ପୁଅଙ୍କର ମୃତ୍ୟୁ ଏବଂ ରାଣୀମାନଙ୍କର ରୋଦନ। ପୁନର୍ପିବଇଲେ ରାଜା ଶୁଣ ଜ୍ୟେଷ୍ଠ ରାଣୀ, ସେଇ ପାପ ରାତିକି ଘଟାଇଲାଣି। ଦେବତୁଲ୍ୟ ଥିଲେ ମୋର ଚାରୋଟି କୁମାର, ଭରତ ଶତ୍ରୁଘ୍ନ ଦୁହେଁ ଗଲେ ମାମୁଁ ଘର। ବନବାସ କଲେ ଯାଇ ଶ୍ରୀରାମ ଲକ୍ଷ୍ମଣ, ମନ ମୋର ଛନ ଛନ ହୁଏ କାରଣ। ଆଗ ପ୍ରିୟ ମୃତ୍ୟୁ କାଳ ନିକଟରେ ଦେନେ, ଚିହ୍ନି ନ ପାରନ୍ତି ନିଜ ପାଶେ ଥିଲେ ଜନେ। ସେହିପରି ତୁମ୍ଭେ ମୋର ପାଶେ ଅଛ ରହି, କିନ୍ତୁ ଥିଲା ପରି ମତେ ଜଣା ଯାଉନାହିଁ। ସନ୍ଧ୍ୟା କାଳେ ଅନ୍ଧକାର ଘଟଇ ଦେବତେ, ସେହିପରି ପୂର୍ବ ସାପ ଘଟିଲାଣି ମତେ। ସିଦ୍ଧ ମୁନିଙ୍କର ବାକ୍ୟ ନ ହୁଇଆନ, ରାମ ବିନା ନିଶ୍ଚେ ମୁହିଁ ତେଜିବି ଜୀବନ। ଥରେ ମୋର ଅଙ୍ଗ ସ୍ପର୍ଶ କର ଚନ୍ଦ୍ରମୋହୀ, ଏ ଦେହ ଛାଡ଼ିବି ପୁତ୍ର ବଦନ ନ ଚାହିଁ। ଯେବେ ଦେଖି ପାରନ୍ତି ମୁଁ ଶ୍ରୀରାମ ବଦନ, ଆଉ କେତେ କାଳ ରହନ୍ତା ଜୀବନ। ଏ ସଂସାରେ ଜଣେ ନାହିଁ ମୋ ପରି ନୃଶଂସ, ବିନା ଦୋଷେ ଶ୍ରୀରାମଙ୍କୁ ଦେଲି ବନବାସ। ପିତା ହୋଇ ଯେଉଁ କର୍ମ କଲି ପୁତ୍ର ଠାରେ, ମୋ ପରି ନିଷ୍ଠୁର ଠର ଜଣେ ନାହିଁ ଭ ଜଗତରେ। ରାମ କଲା ମୋ କଥାରେ ଯେଉଁ ବ୍ୟବହାର, କେହି କରି ନାହିଁ କରି ନ ପାରିବେ ନର। ଯେବେ ଯାଇ ବସିବି ମୁଁ ଯମନୀ କେତନେ, ତହିଁର ଉଚିତ ଦଣ୍ଡ ହେବ ସୁଲୋଚନେ। ଦୂତମାନେ ନିଜ ସ୍ଥାନ ହେଲେଣି ବାହାର, ଏଇ କ୍ଷଣି ମତେ ବାନ୍ଧି ନେବେ ଯମପୁର। ଏତିକି ମାତ୍ରକ ଦୁଃଖ ଦେଉଛି ମନରେ, ରାମ ମୁଖ ନ ଦେଖିଲି ମୃତ୍ୟୁ ସମୟରେ। ଚତୁର୍ଦଶ ବର୍ଷ ଦେ ଅଯୋଧ୍ୟା ଭୁବନେ, ଯେଉଁ ନରେ ଶ୍ରୀରାମଙ୍କୁ ଦେଖିବେ ନୟନେ। ଧନ୍ୟ ତାଙ୍କ ଜନ୍ମ କର୍ମ, ଧନ୍ୟ ତାଙ୍କ କୀର୍ତ୍ତି, ଦେବତା ମଧ୍ୟରେ ସେହି ହୋଇବେ ଗଣତି। ପାଳିଥିବା ସୁଖ ଦେବେ ବନ୍ଧନରୁ ଫିଟି, ଯାଇଥାଏ କିଛି ଦିନେ ଆସଇଲେ ଉଠି। ପଶିଥିବା ଲୋକ ତାକୁ ଦେଖିଲେ ନୟନେ, ସନ୍ତୋଷରେ ଅତି ହୃଷ୍ଟ ହୁଏ ମନେ ମନେ। ସେଇଦିନ ଶ୍ରୀରାମଙ୍କୁ ନୟନରେ ଦେଖି, ପୁରବାସୀ ଜନେ ହେବେ ଅତିଶୟ ସୁଖୀ। ଏତେ କହି ଦଶରଥ ବୋଇଲେ ଗୋ ପ୍ରିୟେ, ଦେଖ ମୋର ହୋଇତ ବୀର୍ଯ୍ୟ ହେଲେଣି ଇନ୍ଦ୍ରଏ। ମନ ମଧ୍ୟ ସେହିପରି ହେଉନାହିଁ ଥୟ, ଏହି କ୍ଷଣି ମୃତ୍ୟୁ ମୋର ହୋଇବ ନିଶ୍ଚୟ। ଏପରି ବିଳାପ କରୁ କରୁ ସେ ରାଜନ, ଆରାମ ବୋଲି ବୋଲି ହେଲେ ଅଚେତନ। ଦୁଇ ରାଣୀ ନିଦ୍ରା ଗଲେ ସକଦଳେ ବୁଡ଼ି, ଅର୍ଦ୍ଧରାତ୍ରି ନୃପଙ୍କର ପ୍ରାଣ ଗଲା ଛାଡ଼ି। ନ ଜାଣନ୍ତି ତାହା କେହି ହୋଇଲା ପ୍ରଭାତ, ଭାଟବନ୍ଦୀ ଗଣେ ଆସି ହେଲେ ଉପଗତ। ଦ୍ୱାରେ ରହି ସ୍ତୁତି ପାଠ କଲେ ନାନା ମତେ, କର୍ମେ କର୍ମେ ମୃତ୍ୟୁ ଗଣେ ରହିଲେ ସମସ୍ତେ। ମିଳିଲେ ପଦାସୀ ଗଣେ ଘେନି ଗଙ୍ଗା ଜଳ, ଦେଖୁ ଦେଖୁ ଆସି ତହିଁ ଦୁଇ ଘଡ଼ି ବେଳ। ନ ଉଠିଲେ ଦଶରଥ ପଡ଼ିଲା ଭାଳିଣୀ, ତା ଶୁଣି ଉପସ୍ଥିତ ହେଲେ ସର୍ବରାଣୀ। ସେ 750 ଶୟନ ମନ୍ଦିରେ ଯାଇ ହେଲେ ପରବେଶ। ଦଶରଥ ନରପତି ପଲଙ୍ଗ ଉପରେ ଶୋଇଛନ୍ତି ତହିଁ ସର୍ବେ ଦେଖିଲେ ନେତ୍ରରେ। ଶୋଇଛନ୍ତି କୌଶଲ୍ୟା ସୁମିତ୍ରା ଏ ଦୁଇ, ଉଠାଇଲେ ନୃପତିଙ୍କୁ ସର୍ବମହାଦେଇ। ନ ଉଠିବା ଦେଖି ସର୍ବେ କରନ୍ତି ରୋଦନ,
କୌଶଲ୍ୟା ସୁମିତ୍ରା ଦୁହେଁ ଶୁଣି ସେ କ୍ରନ୍ଦନ ନିଦ୍ରା ତେଜି ସେଇ କ୍ଷଣି ଉଠିଲେ ଚିତଇ ନୃପଙ୍କର ନାଶ ଦ୍ୱାରେ ନିଜ ହସ୍ତ ଦେଇ ମୃତ୍ୟୁ ହେବା ଜାଣିଲେ ସେ ଲକ୍ଷଣରୁ ବାରି ପଡ଼ିଲେ ମୂର୍ଚ୍ଛିତା ହୋଇ ଦେଉ ଜ୍ଞାନ ହାରି କେତେ ରାଣୀ ଶୋକ କରି ତଳେ ଯାଆନ୍ତି ଗଡ଼ି କେଉଁ ବାଳି ଉଚ୍ଚେ କାନ୍ଦେ ପାଦ ତଳେ ପଡ଼ି କେହସ୍ତକୁ ଧରି କରେ ବିକଳେ ରୋଦନ କେ ଦେହ ଆଉଁସି କଲେ ଉଚ୍ଚରେ କ୍ରନ୍ଦନ ସମ୍ପ୍ରଦାୟକ ପୂର୍ଣ୍ଣ ହେଲା ରୁଦନ ଶବ୍ଦରେ ଜାଣିଲେ ସେ କଥା କହୁ ପୁରବାସୀ ନରେ ଦୁଃଖେ ବୋଲେ ରତ୍ନାକର ସର୍ବମହାଦେଇ ଶୋକ କଲେ ପାରିବ କି ନୃପକୁ ଜିଆଇ ଯୋଗ ଥିବା କଥା ହେଲା ମନେ ଧୈର୍ଯ୍ୟ ଧର ଭରତକୁ ଡାକି ଆଣି ପ୍ରେତ କାର୍ଯ୍ୟ କର